ଆମ ରାଧାରମଣ ଉଚ୍ଚ ବିଦ୍ୟାଳୟ 1991 ମସିହାରୁ ସ୍ଥାପିତ ହୋଇଥିଲା। ଏଠାରେ 8 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ 3-4 ଜଣ କର୍ମଚାରୀ ଅବସ୍ଥାପିତ ଥିଲେ। ଏହି ବିଦ୍ୟାଳୟ ଏକ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ଆଜି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ପିଲାମାନଙ୍କ ମୁହଁକୁ ପ୍ରସ୍ଫୁଟିତ କରିବା ପାଇଁ, ତାଙ୍କର ଶିଶୁ ହସିଲେ ଦୁନିଆ ହସିବ ଏହି ଉତ୍ସାହ ନେଇ ଗୋଟିଏ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ବିଷୟ ନେଇ ଆମର ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିନେବ। ଆମର ଯେଉଁ ବାର୍ଷିକ ମହୋତ୍ସବ ହୋଇଛି, ତା ବିଷୟରେ କ'ଣ ଆପଣ କିଛି କହିବେ? ଆମେ ଯେମିତି ଭାରତବର୍ଷରେ ଯେତେ ସବୁ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନ ଭିତରେ ଆମେ ଯେମିତି ହୋଲି, ଦଶହରା, ଦୀପାବଳି ଯେମିତି ପାଳନ କରୁଛୁ, ସ୍କୁଲ ସ୍ତରରେ ସେମିତି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବାର୍ଷିକ ଉତ୍ସବ ମଧ୍ୟ କୌଣସି ପର୍ବରୁ ଉଣା ନାହିଁ, ମାନେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି, ଯାହାଦ୍ୱାରା କି ଆମେ ଯେଉଁ 2 ପ୍ରକାର ଶିକ୍ଷା ପାଇବା କଥା, କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିକୁ ପ୍ରୋତ୍ସାହନ ଦେବା ପାଇଁ ଆମ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ବି ହେଉଛି, ତାଙ୍କୁ ପୁରସ୍କୃତ ବି କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିକି ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଗଢ଼ି ତୋଳିବା ପାଇଁ ଶିକ୍ଷକମାନେ ଦାୟିତ୍ୱ ନେଇଛନ୍ତି। କ'ଣ କ'ଣ ବାର୍ଷିକ ମହୋତ୍ସବ? ବାର୍ଷିକ ମହୋତ୍ସବ କ୍ରୀଡ଼ା ଉତ୍ସବ ହେଉଛି, ଲିଟରେଚରରେ ଏସେ ଏବଂ ଡିବେଟ୍ ପାଇଁ ମଧ୍ୟ ହେଉଛି, ନୃତ୍ୟ ଏବଂ ସଙ୍ଗୀତ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହେଉଛି, ତା ଛଡ଼ା କୁଇଜ୍ ପ୍ରତିଯୋଗିତା ହେଉଛି, ଯେଉଁଟାକୁ ଆମେ କହିବା ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରୁଛି। ଥ୍ୟାଙ୍କ ୟୁ ସାର୍। ସାର୍ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ବିଷୟରେ କହିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ସୀତାରାମ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।